ଆସ ଆଶା ବନେଇବା ଆଜି ରୋଷେଇ ଘରେ ମା ହାତ ତିଆରି ଜହ୍ନି ପସ୍ତକ ଥରେ ଜହ୍ନି ଆଉ ଆଳୁକୁ ଧୋଇ ଛୋଟ ଛୋଟ କାଟିବା ପସ୍ତକ ଚାରୁ ମଗଜ ଭିଜେଇ ଦେଇ ବାଟିବା ଆସ ଆସ ବନେଇବା ଆଜି ରୋଷେଇ ଘରେ ମା ହାତର ଜହ୍ନି ପସ୍ତକ ବେସର ଥରେ କଢ଼େଇରେ ସୋରିଷ ତେଲ ଟିକେ ଗରମ କର ପଞ୍ଚ ଫୁଟଣ ଫୁଟାଇ ଶୁଖିଲା ଲଙ୍କା ପକାଅ ପିଆଜକୁ ପକେଇ ଏବେ ଭଲସେ ଭାଜି ନେବା ଗୋଲ୍ଡେନ୍ ଫ୍ରାଏ ହେଲେ ଟମାଟୋ ଛାଡ଼ି ଦେବା ଏବେ ଛୋଟ ଛୋଟ କାଟିଥିବା ଆଳୁ ପକେଇ କିଛି ସମୟ ଛାଡ଼ି ଦେବା ଭଲସେ ମିକ୍ସ କରି ସମୟ ଆସିଲା ଏବେ ପକେଇବା ଜହ୍ନି ସେଥିରେ ଲୁଣ ହଳଦୀ ଲଙ୍କା ଗୁଣ୍ଡ ଦେଇ କିଛି ସମୟ ଛାଡ଼ି ଦେବା ଭଲସେ ମିକ୍ସ କରି ଜହ୍ନି ଯେବେ ସିଝିଯିବ ବେସର ବଟା ସେଥିରେ ମିଶିବ ଧୀରେ ଧୀରେ ଫୁଟୁଥିବା ବେଳେ ସୁଗନ୍ଧ ଭରିବ ସାରା ଘରେ ବନିଗଲା ଦେଖ ମା ହାତ ତିଆରି ଜହ୍ନି ପସ୍ତକ ଥରେ ଖାଇଲେ ସମସ୍ତେ ମାଙ୍କୁ ଝୁରିବ ରେସିପିଟି ଯଦି ଭଲ ଲାଗିଲା लाइक शेयर कमेंट और सब्सक्राइब निश्चय करिबा।